ଦେଖନ୍ତୁ ଇଏ ହେଉଛି ସେଇ ନୃତ୍ୟ ଯେଉଁ ନୃତ୍ୟ ଦେଖିକିରି ସମସ୍ତେ ଦର୍ଶକ ବେହୋସ ହେଇଯାଇଛନ୍ତି, ଖାଲି ଚିଆର ହିଁ ଦେଖୁଛନ୍ତି। ଇଏ ହେଉଛନ୍ତି ଯାତ୍ରାପାର୍ଟିର ଅଲରାଉଣ୍ଡର ଅକ୍ଷୟ ଭାଇ। ଆପଣ ଆଙ୍କୁ ସମସ୍ତେ ଜାଣନ୍ତି। ଆଉ ଇଏ କେଉଁ ନୃତ୍ୟ ଆପଣ ସମସ୍ତେ ଦେଖିକିରି କମେଣ୍ଟରେ ଲେଖିବେ ଇଏ କେଉଁ ନୃତ୍ୟ। ଆଉ ଏ ସବୁ ଦେଖନ୍ତୁ ଏଇ ସେଇ ଝିଟିପିଟି ନୃତ୍ୟ ଯେଉଁଥିରେ ଓଡ଼ିଶାରେ ଯେଉଁଥିରେ ନାଁ କରିଥିବା ନୃତ୍ୟ ଅକ୍ଷୟ ଭାଇ ଆଜି ସେ ନୃତ୍ୟ ପରିବେଷଣ କରୁଛନ୍ତି। ସେ ଟାଇମ୍ରେ ଆମର ସବୁ ଛୁଆ ତାଙ୍କୁ ଦେଖୁଛନ୍ତି, ନୃତ୍ୟରେ ସମସ୍ତେ ମୁଗ୍ଧ। ଆଉ ସେଥିପାଇଁ ଏ ନୃତ୍ୟରେ ମୁଗ୍ଧ ହେଇକିରି ଅକ୍ଷୟ ଭାଇକି 5,001 ପ୍ରାଇଜ୍ ଆମେ ଦେଲୁ। ଦେଖନ୍ତୁ, ଦେଖିଲେ କେମିତି ଲାଗୁଛି ନୃତ୍ୟ ଟିକେ କହିବେ। ଜୟ ଜଗନ୍ନାଥ, ଜୟ ମା ଶାରଳା। କ'ଣ ଦେଖନ୍ତୁ ଏ କି ନୃତ୍ୟ। ଜୟ ଜଗନ୍ନାଥ। ପ୍ରଭୁ ଅଛନ୍ତି, ଦେଖନ୍ତୁ ପ୍ରଭୁ। ଦେଖନ୍ତୁ ଏତେ ବୟସରେ ବି ଆମେ ସିନା ଯା ଥଟ୍ଟା କରିଦେଉଛୁ, ଏତେ ବୟସରେ ବି ସେ କେତେ ଆକ୍ଟିଭ୍ ଅଛନ୍ତି। ସେ ଆମର ସବୁ ପିଲାଙ୍କୁ ମାନେ ଏଣ୍ଟରଟେନମେଣ୍ଟ କରୁଛନ୍ତି। ସେଇଟା ହିଁ ବଡ଼ ବିଷୟ, ଆଉ କିଛି ନାହିଁ। ସମସ୍ତଙ୍କର ମନ ଖୁସି ଆଉ ଏଣ୍ଟରଟେନମେଣ୍ଟ ସମସ୍ତଙ୍କୁ ଖୁସି କରାଉଛନ୍ତି। ଆମେ ତ ରାତି ଅନିଦ୍ରା ହେଇକିରି ରିହର୍ସାଲ କରୁଛୁ, କିନ୍ତୁ ଆମ କଥା କେହି ବୁଝିପାରୁନାହାନ୍ତି। ଏଇ କଳାକାର ଜଣେ ବୁଝିଲେ, ଯେଉଁଥିପାଇଁ ଆମକୁ ହସାଉଛନ୍ତି। ଜୟ ଜଗନ୍ନାଥ, ଜୟ ମା ଶାରଳା। ନାଚଟା ହେଉଛି, ଗୀତଟା ହେଉଛି ସାବି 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 ତୁ ତ ମୋର ନାଲି ପାନ ବିବି। ଆଉ ଦେଖନ୍ତୁ ସମସ୍ତେ କେମିତି ହେଲା ନୃତ୍ୟଟା କହିବେ। ଆଉ ବା ସେ ଚାହୁଁଛନ୍ତି ଆହୁରି କିଛି କରିବା ପାଇଁ, କିନ୍ତୁ ଯେତିକି କରୁଛନ୍ତି ଦେଖନ୍ତୁ ଫେସୁଆଲ୍ ଆକ୍ଟିଂଟାକୁ ଦେଖନ୍ତୁ। ଭାବୁଛି ବୋଧେ ବା ଜୟ ଜଗନ୍ନାଥ।